ଥିଲେ ସଫେଇ କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଜୋରଦାର ଆନ୍ଦୋଳନ, ନୂଆ ସଂସ୍ଥାକୁ ଟେଣ୍ଡର ବିରୋଧରେ ଗର୍ଜନ। ଆନ୍ଦୋଳନରେ ସଫେଇ କର୍ମଚାରୀ, ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ। ନୂଆ ସଂସ୍ଥା ହାତକୁ ଟେଣ୍ଡର ଯାଉଥିବା ବେଳେ ସଫେଇ କର୍ମଚାରୀଙ୍କୁ ଘାରିଛି ଛଟେଇ ଭୟ। ହସ୍ପିଟାଲ ନିର୍ଦ୍ଦେଶକ ମଧ୍ୟ ଶହ ଶହ ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଏସବୁ ତମାମ ଦାବିକୁ ନେଇ କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀଙ୍କ ହଲ୍ଲାବୋଲ। ଦୀର୍ଘ ବର୍ଷ ଧରି ସଫେଇ କର୍ମଚାରୀମାନେ ଏଠାରେ କାମ କରି ପେଟ ପାଟଣା ପୋଷୁଥିବା ବେଳେ ଆଗକୁ ନୂଆ ସଂସ୍ଥା ଟେଣ୍ଡର ହାତକୁ ନେଉଥିବାରୁ ଛଟେଇ ଆଶଙ୍କାରେ କର୍ମଚାରୀ। ପୁରୁଣା ମାଲିକକୁ ହଟାଇକି ନୂଆ ମାଲିକ ଆଣୁଛି, ପୁରୁଣା ମାଲିକ 11,000 ଆମକୁ ଦରମା ଦେଉଛି, ଇଏ କହୁଛି ଆମେ 7,000 ଦେବୁ। ଆମେ 7,000 ଆଜ୍ଞା ଖଟିକି ଆମ ଛୁଆ କୁଟୁମ୍ବ ପୋଷି ପାରିବୁ? ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଇଏ ଡାଇରେକ୍ଟ ବାହାରିବ, ଆମେ ଏଇଠି ଚାକିରି କରିବୁ। ସେ ଟଙ୍କା ଆମ ପାଖକୁ ଦେଲା ବେଳେ 7,000 କୁଟୁମ୍ବ ଚଳେଇବୁ ନା ଆମେ ଖାଇବୁ ନା କେମିତି ଚଳିବୁ? ଆମର ପିଲାମାନେ ନାହାନ୍ତି କି ପାଠ ସାଠ କେମିତି ପଢ଼ାଇବୁ? 7,000 ଟଙ୍କାରେ ସିଏ ଚଳିବ କି କେମିତି ଚଳିବ? ଆନ୍ଦୋଳନ ସହ ବିଭିନ୍ନ ଦାବି ରଖିଛନ୍ତି ସଫେଇ କର୍ମଚାରୀ। ପ୍ରତ୍ୟେକ କର୍ମଚାରୀଙ୍କୁ ଇପିଏ ପିଏସ୍ଆଇରେ ଅନ୍ତର୍ଭୁକ୍ତ କରାଇବା ସହ ବିନା ପ୍ରମାଣରେ କାମରୁ ନିବୃତ୍ତ ନ କରିବା ଏବଂ ଦୁର୍ଗା ପୂଜାରେ ବୋନସ ପାଇଁ ମଧ୍ୟ ଦାବି ହୋଇଛି। ଅନ୍ୟପଟେ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ଚାଲିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ନୂଆ ସଂସ୍ଥା ଟେଣ୍ଡର ପାଇଲେ ମଧ୍ୟ କୌଣସି ପୁରୁଣା କର୍ମଚାରୀ ଚାକିରି ହରାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସିକ୍ୟୁରିଟି ସର୍ଭିସ, କ୍ଲିନିଂ ସର୍ଭିସ ଏବଂ ଆଟେଣ୍ଡାଣ୍ଟ ସର୍ଭିସ, ତେଣୁ ସେ ଟର୍ମ କଣ୍ଡିସନ ଅନୁସାରେ ଆମର ଯାହା ଅଛି ସେଇ ହିସାବରେ ତାଙ୍କର ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ଆମେ ତାଙ୍କୁ ଦେଖାଇଦେଲୁ କାଗଜ, ସେମାନେ ସବୁ ପିଲା ରହିବେ, କାହାକୁ ଛଟେଇ କରାଯିବ ନାହିଁ। ଆମେ ଯାହା ଦରମା ପାଉଛୁ ସେଇଆ ଦରମା ପାଇବୁ କି ନାହିଁ, ଆମେ କହିଲୁ ହଁ ସବୁ ଦରମା ପାଇବ, ସମ୍ମାନ ଦରମା ରହିବ, ଏବଂ ସେଇ ଦିଗରେ ଆମେ କାଗଜପତ୍ର ବି ଦେଖାଇଲୁ। ଆମର ଇପିଏଫ୍ ଏଏସ୍ଆଇରେ କୌଣସି ଅସଙ୍ଗତି ରହିବ କି? ଆମେ କହିଲୁ ନା ରହିବ ନାହିଁ। ସେ ଦିଗରେ ବି ମଧ୍ୟ ଷ୍ଟେପ୍ ନିଆହେଇଛି, କିନ୍ତୁ ସେମାନଙ୍କର ଆଉ କେତେକ ଅଯୌକ୍ତିକ ଦାବି ଯେଉଁଟାକି ଗ୍ରହଣୀୟ ନୁହେଁ, ଯେଉଁଟାକି ଏଗ୍ରିମେଣ୍ଟରେ ନୁହେଁ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନରେ ପେଶୀ ହୋଇଛନ୍ତି ରୋଗୀ। ଦାବି ପୂରଣ ନ ହେଲା ଯାଏଁ ସଫେଇ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।